सप्तदश अध्याय काळीय दलन श्री सुखवाच ଶୁଣ ରାଜନ କୃଷ୍ଣ କଥା ଯେଣେ ଛାଡ଼ିବ ମନ ବ୍ୟଥା ରଜନୀ ପାୟ ହୋଇଲା ପ୍ରଭାତ ବନେ ଚଢ଼ିଲେ ଗୋପୀନାଥ ଗୋପେ ଗୋବର୍ଷା ସଙ୍ଗେ ଘେନି ଶୋଷରେ କଲେ ବେଣୁ ଧ୍ୱନି ଗୋପାଳ ବନୁ ପୁଷ୍ପ ତୋଳି କାଳିନ୍ଦୀ ହ୍ରଦେ ଯାଇ ମିଳି ତୀରେ କଦମ୍ବ ତରୁ ବନ ଦେଖି ବାଳକ ଏକ ସମନ ବୃକ୍ଷରେ ଉଠି ହାତିକାରେ ଗାଈ ନାଚନ୍ତି ତୀରେ ତୀରେ ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୂର୍ଣ୍ଣ ନୀର କହନ୍ତି ପ୍ରଭୁ ଆଦି ମୂଳ ବିଷ ମିଶ୍ରିତ ଏବେ ଜଳ ଏ ଜଳେ କାଳିୟ ନଥିବ ଜଳ ପିଇବେ ସର୍ବଜୀବ ଏତେ ସେ ବିଚାରିଣ ଗଲେ କଦମ୍ବ ବୃକ୍ଷରେ ଉଠିଲେ ଅତ୍ୟନ୍ତ ଉଚ୍ଚଟାଳେ ଥାଇ ଖେଳନ୍ତି ଜଳକୁ ଅନାଇ ପରୀକ୍ଷିତ ବାଚ ରାଜନ ଶୁଣ ମନ ତ ସେ ମୁନିକି କହନ୍ତି ପରସେ ଅଗାଧ ଜଳେ ହୁସି କେଶ ସପକୁ କଲେ ଦେଲେ ଗୃହବାସ ଅନେକ ଯୁଗେ ଜଳ ଥିଲା କୃଷ୍ଣରେ ଅପରାଧ କଲା ହରିର ମହିମା ଅଶେଷ କଂସର ନିମନ୍ତେ ପ୍ରକାଶ ମାୟା ମନୁଷ୍ୟ ଅବତାର ଗୁପତେ ଅଛି ନନ୍ଦ ଘର ଅମୃତ ସମୟ ବାଣୀ ତାର ଚରିତ କନେ ଶୁଣି ଦୟାସାଗର ବନମାଳି କି ଦୋଷ କଲା ତାକୁ ଗାଳି ସାଧକ ପ୍ରାଣୀ କର ମତେ କେ ଛାଡ଼ି ପାରିବ ତାଚିତେ କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ ଧାରା ନିବାରଣେ ମୁରାରୀ ମନୁଷ୍ୟ ଦେହେ ଅବତରୀ ଦୁଷ୍ଟ ନିବାରୀ ସନ୍ଥ ପାଳି ଦୟାସାଗର ବନମାଳି କାଳିୟ ବିଷେ ଜଳ ନାଶ ଜଳୁ ଯେ ନ କରନ୍ତି ଗ୍ରାସ ଗରଳ ଜଳବତ ସରେ ପକ୍ଷୀ ନ ଉଡ଼ନ୍ତି ଭୟରେ ଦାସ ବତ୍ସଳ ହୃଷିକେଶ ଗାଡ଼େ ପିନ୍ଧିଲେ ପିତବାସ ଆନନ୍ଦେ ବାହେ ସ୍ଫୋଟ ମାରି କଦମ୍ବ ଡାଳେ କରେ ଧରି ଜଳେ ପଡ଼ିଲେ କୃଷ୍ଣ ଡେଇଁ ସ୍ୱର୍ଗେ ଦେଖନ୍ତି ଦେବରହି ଜଳେ ଯେ ଉଛୁଳିଲା ବେଗେ ଧେନୁ ଚାହିଁଲେ ଚାରିଦିଗେ କୃଷ୍ଣର ବଳ ପ୍ରମିତ ଯାହାର ମହିମା ଅନନ୍ତ ଖେଳନ୍ତି ବେନି ଭୁଜ ତାଡ଼ି ଶବଦ ମେଘ ଗଡ଼ ଗଡ଼ି କାଳିୟ ଶୁଣିଲା ପାତାଳେ ବିଷ ଶବଦ ମୋର ଦଳେ ଦେଖିବ ବୋଲି ବିଜେ କଲା ସହସ୍ର ଫଣ ଉଚ୍ଚାରିଲା ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁସ୍ରବ ନୀଳ ଚିମୁତ ଦେହ କାନ୍ଦି ମଣିକଙ୍କଣ ଛଟକନ୍ତି ଶ୍ରୀବତ୍ସ ଚିହ୍ନ ପିତବାସ ରଙ୍ଗ ଘରେ ମନ୍ଦହାସ ନିଶ୍ଚିନ୍ତେ ଖେଳନ୍ତି ମୁରାରୀ ସପ ଧାଇଁଲା ଗୋପ କରି କୋମଳ ଚରଣେ ଦଂଶିଲା ଦେହ ନିର୍ବନ୍ଧେ ବନ୍ଦୀ କଲା ଗୋପାଳ ବୃକ୍ଷେ ଖେଳୁଥିଲେ ଜଳେ କୃଷ୍ଣଙ୍କୁ ଅନାଇଲେ କାଳି ଯେ କରିଛି ବନ୍ଦନ ଗରଳ ବହି ଦହନ ନାଗରେ ବନ୍ଧନ ଶରୀର ଦେଖି କମ୍ପନ୍ତି ଥର ହର ମନ ବଚନ ହରି ଦେହେ ଡଳି ପଡ଼ିଲେ ଶୋକମୟେ କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ ବିକଳ କେପାରିବ କହି ହୃଦୟ ଡାକନ୍ତି ବେନି ପାଣି ମୁଛିତେ ପଡ଼ିଲେ ଧରଣୀ ଗୋରୁ ଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚାରି ଦିଗ ଚାହିଁ କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ହୋଇ ବର୍ଷା ଯେ କାନ୍ଦନ୍ତି ବିକଳେ ଉଦ୍ଭାରି କଦମ୍ବର ମୂଳେ ଗୋକୁଳେ ଦିଶିଲା ଅରିଷ୍ଟ ରୁଧିରୁ ସଙ୍ଗେ ଜଳ ରୁଧିର ସଙ୍ଗେ ଜଳ ଦୃଷ୍ଟି ଭୂମି କପଇ ଥର ଥର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ ତ୍ରିବେଧୀରିଷ୍ଟର ପ୍ରମାଦ ଗୋପାଳ ଦେଖି ଖର ଥରେ ମିଳିଲେ ନନ୍ଦର ମନ୍ଦିରେ କହନ୍ତି ନାହିଁ ତ କୁମର ରିଷ୍ଟ ପଡ଼ିଲା ଗୋପପୁର ଶୁଣି ଯଶୋଦା ଥର ଥର ରାମରେ ଧରିଛନ୍ତି କର ନନ୍ଦ ବୋଲନ୍ତି ପୁତ୍ର କାହିଁ ବନେ ଯେ ଘେନି ଗଲେ ଗାଈ ଅନନ୍ତ ଅଛି ମୋର ଘରେ ବିଷ୍ଣୁ ଯେ ଗଲେ ବନ ଘରେ କି ବୃଦ୍ଧି କରିବ ମୁହିଁ କେମନ୍ତ ପୁତ୍ର ମୁଖ ଚାହିଁ ଯଶୋଦା ଶୁଣି ମୋହମାନ ଧରଣୀ ପଡ଼ି ଅଚେତନ ଶୁଣି କାନ୍ଦନ୍ତି ଗୋପ ନାରୀ ହେଳେ ଚହଳେ ଦଶ ଦିଗ ପୁରୀ ସକଳେ ରାମଧେନୀ ସଙ୍ଗେ ମିଳିଲେ ବୃନ୍ଦାବନ ଭାଗେ କୃଷ୍ଣଚରଣ ଚିହ୍ନ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ କାଳିନ୍ଦୀ ନିକଟେ ମିଳିଲେ ଗୋପବୋଷାଙ୍କୁ ଚାହିଁଲେ ହରଦେ ଦେଖନ୍ତି ଜଳ ରାଶି ଲହରୀ ଗଗନ ରାଶି ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର ବିଷ ନଳେ ଅଚେତନ ଗରଳ ବହଇ ବହନ ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ବିକଳେ ହରିଣ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ ଗୋପାଳ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ ପ୍ରଳୟ ମଣିରେ ଜଗତ କୃଷ୍ଣର ଦେହେ ସର୍ପାଘାତ
ଯଶୋଦା ଦେଖି ମୋହଗତ ଗୋପୀ ହୋଇଲେ ଭୂମିଗତ। ସୁତକୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ। ବାଳକ କାଳୁ ଯେତେ ଗୁଣ କାନ୍ଦି କହନ୍ତି ପୁଣ ପୁଣ। ଜଳେ ଫସନ୍ତେ କୃଷ୍ଣ ମାତ ଗୋପୀ ଧରନ୍ତି ପାଦ ହସ୍ତ। ନିକଟେ ଦେଖି ହଳଧର ଆବରି କାଳନ୍ଦିର ତୀର। ରାମ କହନ୍ତି ରହ ରହ ଦେଖିବା ଶ୍ରୀକୃଷ୍ଣଙ୍କ ଦେହ। ଗରରେ ବିରଳ ମୁରାରି କାଳିଜେ ଅଛି ଦେହ ଧରି। ଗୋବିନ୍ଦ ଶରୀର ବଢ଼ିଲା କାଳିଜେ ଛନ୍ଦି ନ ପାରିଲା। କୃଷ୍ଣର ଦେହ ଭାରା ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି। ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂର ଯାଇ ଗଜନେ କୃଷ୍ଣଙ୍କୁ ଅନାଇ। ସହସ୍ର ଫଣା ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ ନାଗ ଫୁଟି ଅଛନ୍ତି ମେଳେ। ନାଦ କରନ୍ତି ଫୁହୁକାର ଗରଳ ଦୃଷ୍ଟି ନିରନ୍ତର। କୋପେ କୃଷ୍ଣଙ୍କୁ ବଢ଼ାଇଲା ସବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପ ମାୟା କରି। କାଳିଜେ ଖୋଜିଲା ଅନେକ ଗଭୀର ଦୀର୍ଘ ଜଳ ପାଖ। ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର ଘୂରିଲେ ମଣ୍ଡଳ ଆକାର। ସର୍ପ ଗୋଡ଼ାଇ ନ ପାରିଲା ଫୁଟିନ ଗରଳ ଛାଡ଼ିଲା। କୃଷ୍ଣର ଅପସର ପାଇ ଗର୍ଜନ ରସନା ବୁଲାଇ। ଦଂଶନ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିଅର ଶିର। ସର୍ପର ମୁଣ୍ଡେ ମଣି ଥିଲା ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗା ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ। କୃଷ୍ଣର ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ। ତାଣ୍ଡବ ରସେ ଗୀତ ଗାଇ ଗନ୍ଧର୍ବେ ବୀଣାନାଦ ଗାଇ। ମୃଦଙ୍ଗ ବୀଣାନାଦ କରି ରଙ୍ଗେ ନାଚନ୍ତି ଅପସରି। କୁସୁମ ବରସିଲେ ଆଣି ଯେଝାର ମତେ ସ୍ତୁତି ବଣି। ପୁଣି ସାନନ୍ଦେ ବନମାଳି ନୃତ୍ୟ କରନ୍ତି ପାଦ ତୋଳି। ପ୍ରାଣ ହୋଇଲା କଣ୍ଠାଗ୍ରତ ସହସ୍ର ଫଣା ମୂରୁଚ୍ଛିତ। ଜେବନ ଶିରେ ତଳେ ଥାଇ କୃଷ୍ଣ ଉଠନ୍ତି ବେଗେ ଡେଇଁ। ରୋଷେ ନାଚନ୍ତି ପାଦ ଚାଳି ରୁଧିରେ ତାର ମୁଖେ ଗଳି। କାଳିଅ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା। ହରିରେ ପଶିବି ଶରଣ ଡାକିଲା ରଖ ନାରାୟଣ। କାଳିଅ ମୁଣ୍ଡେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସ ବତ୍ସଳ ପିତବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳିଜେ ଜୀବନ ପାଇଲା ଗୋବିନ୍ଦ ମୁହଁକୁ ଚାହିଁଲା। ସବହେ ନ ପାରଇ ଚାହିଁ ଭୟ କମ୍ପଇ ତାର ଦେଇ। ସତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି ନାମ ଜପନ୍ତି ନୀତି ନୀତି। ସୁତ ଦୁଇତା ଆଦି କରି ଘେନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନା ମଣି ନିର୍ମଳ ପଦ୍ମମାଳା ଘେନି। କୃଷ୍ଣର ନିକଟେ ମିଳିଲେ ପୁତ୍ରକୁ ତଳେ ଶୁଆଇଲେ। ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦେ ଦେଖିଲେ ମୁରାରି। କେଶ ବେସନ ସମ୍ବାଳ ନୟନୁ ବହେ ଅଶ୍ରୁ ଜଳ। ଉଠି କରନ୍ତି ଭୟେ ଜୟ ସୁଖେ ଦେଖନ୍ତି ଦେବ ତାଏ। କହନ୍ତି ଶରଣ ତୁମ୍ଭର ତ୍ରାହି କରିବେ ଚକ୍ରଧର। ସର୍ପକୁ ଦଣ୍ଡିବା ଯୁଗତେ ଭାରା ନିବାରେ ତୋର ଜାତ। ତୋର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେଇ। ଭକତି କରନ୍ତି ଯେ ତୋତେ ଯେବା ଖୋଜଇ ଶତ୍ରୁ ମତେ। ଦୁହିଁଙ୍କୁ ହେଉ ଏକ ଗତି ଦୟା ସାଗରେ ଦାଶରଥୀ। ଦୟା ସାଗର ଦାଶରଥୀ। ଆମ୍ଭକୁ କର ଅନୁଗ୍ରହ ହେଳେ ନାସିଲ ଦ୍ୱନ୍ଦ୍ୱ ମୋହ। ସର୍ପ ହୋଇଲା ପାପକାରୀ ବାରେ କର ଚକ୍ରଧାରୀ। ଏହାରେ ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗ କୂଳେ। କେତେ ପୂର୍ବେ ତପ କଲା ଅନେକ ଅନୁଦାନ ଦେଲା। ଜଳ ଦେଇନ ନାନା ମତେ ପ୍ରାଣୀକୁ ଦେଇ ହୃଦ ଗତେ। ତୋ ନାମ ଭଜିଏ ଆନନ୍ଦେ ତେଣୁ ପାଇଲା ପଦ୍ମପାଦେ। କେତେ ବା ତପକ ଅଛି କରି ତୋ ପାଦ ରଜ ଶିରେ ଧରି। ଯାହା ପାଇବ ବୋଲି ଜାଣି ତପ କରଇ କମଳିନୀ। ତୋ ପାଦ ରଜ ପାଇ ଜନେ ଅଧିକ ନ ବାଛନ୍ତି ମନେ।
ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମାପଦକୁ ନ ବିଚାରି ଏକଇ ରାଜପଣେ ସାଧ ଯୋଗ ସମାଧି ଦେହ ସିଦ୍ଧ ଏଣୁ ନୁହଇ ସାବଧାନ ତୋପାଦେ ଥାଇ ଯାର ମନ ଦୁର୍ଲଭ ଅଟୁ ଜଗତେ ଏତତେ ପାଇଲା କେମନ୍ତେ ତାମସ ଗୁଣ ଅଛି ଭେଦି ବିଶେଷ ସର୍ପ ଏ ପ୍ରମାଦି ତୋତେ ନିକଟେ ପାଇଲା ତେଣୁ ଅନେକ ପୁଣ୍ୟ କଲା ନିର୍ଗୁଣ ଗୁଣବନ୍ତ ନମଇ ପ୍ରଭୁ ଏ ଅନନ୍ତ ପଞ୍ଚଭୂତଙ୍କ ଆତ୍ମା ତୁଇ ତୋହର ଆଦି ଅନ୍ତ ନାହିଁ ଜ୍ଞାନ ଅଜ୍ଞାନ ଆଜ୍ଞା ହେଉ ତ୍ରିକୋଣ ରାଶି ମାୟା ମୋହୁ ସୃଷ୍ଟି ପାଳନ କରୁ ଅନ୍ତ ତୁ କାଢ଼ି ରୂପେ ଗୋପୀନାଥ ଅନନ୍ତ ରୂପେ ଶୂନ୍ୟମୟେ ତ୍ରିଗୁଣ ଭେଦୁ ପୁଣ୍ୟ ଦେହେ ନିଗମ ମନ୍ତ୍ରେ ମାୟା କରି ଜଗତେ ହେଉ ରୂପଧାରୀ ତୋହର ଦେହେ ତିନି ଲୋକ କର୍ମେ ବୁଝନ୍ତି ଦୁଃଖ ଲୋକେ କର୍ମେ ବୁଝନ୍ତି ଦୁଃଖ ସୁଖେ ଯତତେ ସାଧୁପଣେ ଭଜେ ସେ ତୋର ଦେଲା ଫଳ ବୁଝେ ତୋତେ ଯେ ନ ଭଜନ୍ତି ଜନ ସେ ପ୍ରାଣୀ ତରିବେ କେଶନ ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲେ ପାଦ ତଳେ ଏ ଦୋଷ ସହିବା ମୁରାରି ଆମ୍ଭେ ତୋର ପରିବାରି ପ୍ରାଣ ଛାଡ଼ିବ ଏଇ କ୍ଷଣି ତୁଟି ନ ଜାଣୁ ଚକ୍ର ପାଣି ଆମ୍ଭକୁ ଦିଅ ସ୍ୱାମୀ ଦାନ ତୋର ଶରଣ ଭଗବାନ ଏବେ କରିବୁ କିସ କହ ବିଚାରି କରି ଆଜ୍ଞା ଦିଅ ରାଜା ସୁକମୁନି କହେ ଶୁଣି ସନ୍ତୋଷ ଦେବରାଏ ନାଗ କାମିନୀ ସ୍ତୁତି ଦେଖି ଦୟା ବସିଲା ପଦ୍ମ ଆଖି ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲେ ମୁହରି ମୁରାରି କାଳି ଯେ ଜୀବନ ପାଇଲା ଶ୍ରୀକୃଷ୍ଣ ମୂର୍ଖକୁ ଜାଣିଲା ସବ ଏ ଶୋକ ଗଦ ଗଦେ ପୁଣି ପଡ଼ଇ ପଦ୍ମପାଦେ ବୋଲଇ ଶୁଣ ନାରାୟଣ ଜଗତେ ତୋର ବିହାନ ତୁ ମତେ କଲୁ ସର୍ପ ଜାତ ସ୍ୱଭାବେ ଛାଡ଼ିବି କେମତ ତାମସ ଗୁଣ ଜାତ କରି ଗରଳେ କଲୁ ଅଧିକାରୀ ତେଣୁ ମୁଁ କ୍ରୋଧବଶ ହୋଇ ସ୍ୱଭାବେ ଛାଡ଼ି ନ ପାରଇ ତୋହର ମାୟା ଜାଣୁ ତୁଇ ମତେ ରଖିଲା ଭାବଗ୍ରାହୀ ନାଥ ମୁଁ କଲି ଅପରାଧ ତାମସ ଗୁଣେ କ୍ରୋଧବଧ ତେଣୁ ନିଷ୍ଠୁର ମୋ ସ୍ୱଭାବ ବିଚାର ଦଣ୍ଡ ପଦ୍ମନାଭ ଯେ ତୁମ୍ଭ ଇଚ୍ଛା ମତେ କର ତୋର ଚରଣ ଚକ୍ରଧର ସର୍ପ ବିକଳ କନେ ଶୁଣି ଦୟା ବହିଲେ ଚକ୍ର ପାଣି ଶ୍ରୀ ଭଗବାନ ଉବାଚ କହନ୍ତି କାଳିୟକୁ ଚାହିଁ କାଳିନ୍ଦୀ ହୃଦେ ନଥା ତୁଇ ବନ୍ଧୁବାନ୍ଧବ ଘେନି ସଙ୍ଗେ ସମୁଦ୍ର ବସେ ଯାଅ ବେଗେ ଜଳଧି ଦୀପ ମଧ୍ୟ ଗତେ ଗରୁଡ଼ ଭୟ ନାହିଁ ତୋତେ ମୋହର ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ ନିର୍ଭୟ ହୋଇ ବେଗେ ଯାଅ ମୋହର ଭକ୍ତି ହୃଦେବ ଏ ଜଳ ଅମୃତ ମୁଁ କରି ଗରଳେ ଦୂରେ ପରି ହରି ଏବନେ ଯେତେ ନ ଚାରି ଆନନ୍ଦେ ଜଳପାନ କରି ସୁଖେ ବଞ୍ଚିବେ ସର୍ବଜୀବେ ଜୀବନ ନିଶ୍ଚିନ୍ତେ ରହିବେ ଶୁଣ କାଳିଅ ମୋ ଉତ୍ତର କହଇ ତୋତେ ଦେଇ ବର ତୋହର ମୋର ଏ ଚରିତ ଯେ ସୁମରିବ ବୀରତ ସର୍ବବିଖ୍ୟାତେ ନାହିଁ ବାଧା ଯେ ମତେ ସୁମରି ଶ୍ରୀ ସନ୍ଧ୍ୟା ଏ ଜଳେ ସ୍ନାନ କରିବେ ପିତୃ ତର୍ପଣ ପିଣ୍ଡ ଦେବେ ଆହାର ତେଜି ଉପବାସେ ଜାଗର ଦେବେ ନଦୀ ପାଶେ ମୋ ନାମ ରଜନୀ ବଞ୍ଚିବେ ସକଳ ପାପୁସେ ତରିବେ ଶ୍ରୀହରି ଆଜ୍ଞା ଘେନି ଶିରେ ତୀରେ ଉଠିଲେ ଧାତିକାରେ କୁଟୁମ୍ବ ଘେନିନ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ ଗନ୍ଧ ଚନ୍ଦନ ରଙ୍ଗ ବାସ ଅମୂଲ୍ୟ ରତ୍ନମଣି ତ୍ରାସ କମଳ ମାଳା କଣ୍ଠେ ଦେଇ ଆନନ୍ଦେ ନାନା ଗୀତ ଗାଇ କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିୟ ଗଲା ପୁଣ ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶେ ଚଳିଲା ସମୁଦ୍ରେ ରହିଲା ସେ ପୁଣ କୁଟୁମ୍ବ ଘେନି ସଙ୍ଗେ ତଣ ସେଦିନୁ ଗୋପ ନର ନାରୀ ଆନନ୍ଦେ ଜଳପାନ କରି ସେ ହରି ଚରଣ କମଳେ ମମନର ପୁରସ ବୋଳେ ସୁଜନେ ଜନେ ଏଣେ ରସ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପ୍ରାଣେ ପରମହଂସ ସଂହିତାଏ ବୈୟାସିକା ଦଶମ ସ୍କନ୍ଧେ କାଳିୟ ମୁକ୍ଷଣ ନାମ ସପ୍ତଦଶ ଅଧ୍ୟାୟ।